ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲାମାନେ ବିଗତ ବର୍ଷ ବା ଗତ ବର୍ଷ ଯେଉଁଭଳି ଶିକ୍ଷା ସମ୍ବନ୍ଧୀୟ ବହୁତ ଗୁଡ଼ିଏ ସମସ୍ୟା ଉପୁଜିଥିଲା ତା ମଧ୍ୟରୁ ପ୍ରଥମ ସମସ୍ୟା ଥିଲା କେଉଁ ସିଲାବସ୍ରେ ପିଲାମାନେ ପାଠ ପଢ଼ିବେ। ଏ ବର୍ଷ ମଧ୍ୟ ସେହି ସମସ୍ୟା ଦେଖାଦେଇଛି। ତା ନେଇ ଏକ ନ୍ୟୁଜ୍ ବା ଖବର ପ୍ରକାଶିତ ହୋଇସାରିଛି ନ୍ୟୁଜ୍ ପେପରରେ। ଦେଖ ପିଲା କ'ଣ ନ୍ୟୁଜ୍ ଅଛି ନା କେଉଁ ସିଲାବସ୍ରେ ପଢ଼ିବେ ପିଲା। ଯେମିତି ବିଗତ ବର୍ଷ ଅଭିଭାବକମାନେ ଏବଂ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେ କେଉଁ ସିଲାବସ୍ରେ ପଢ଼ିବେ। ଏ ବର୍ଷ ମଧ୍ୟ ସେହି ସମସ୍ୟା ଉପୁଜିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଯେ କ'ଣ କ'ଣ ସବୁ ସମସ୍ୟା ରହିଥିଲା ବିଗତ ବର୍ଷ ଏବଂ ଏ ବର୍ଷ ମଧ୍ୟ କେଉଁ କେଉଁ ସମସ୍ୟା ରହିଛି। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ ଖବରକାଗଜ ଯିବା ଏବଂ ନ୍ୟୁଜ୍କୁ ନଜର ପକାଇବା କ'ଣ ରହିଛି। ପିଲା ଦେଖ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଆପଣାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ୍ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ, ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019-20 ଶିକ୍ଷାବର୍ଷରେ ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବେ ନା 2020-21 ଶିକ୍ଷାବର୍ଷର 30% ବାତିଲ ସିଲାବସ୍ ଆଧାରରେ ପିଲା ପଢ଼ିବେ। ବୁଝିପାରୁଛ ସେ କ'ଣ କହିଛି ନା 2019-20 ଶିକ୍ଷାବର୍ଷରେ କ'ଣ ହେଉଥିଲା ନା 100% ସିଲାବସ୍ ପଢ଼ା ହେଉଥିଲା। କିନ୍ତୁ ଯେଉଁ କରୋନାର ପ୍ରକୋପ ଜାରି ରହିଥିଲା ଗତ ବର୍ଷ, ତାକୁ ନେଇ କ'ଣ କରିଥିଲେ ନା ସରକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଥିଲା, ଯାହାଫଳରେ କି 30% ସିଲାବସ୍ କାଟି ଦିଆଯାଇଥିଲା। ବର୍ତ୍ତମାନ ଅଭିଭାବକ ପ୍ରଶ୍ନ ଉଠାଉଛନ୍ତି ଯେ ଏ ବର୍ଷ ମଧ୍ୟ ସେହିଭଳି ସିଚୁଏସନ୍ ଜାରି ରହିଛି, ତେଣୁକରି 30% ସିଲାବସ୍ କଟିବ ନା ନାହିଁ ପୂର୍ବ ଶିକ୍ଷାବର୍ଷ ଭଳି 100% ପାଠ ପିଲାମାନେ ପଢ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ତେଣୁକରି ମୋ ମତରେ ପିଲେ ମୁଁ ତୁମମାନଙ୍କୁ ମତ ଦେଉଛି ଯେ ଯେଉଁ 30% ସିଲାବସ୍ କଟିଥିଲା ତାକୁ ନେଇ ତୁମେ ପଢ଼, ପାଠପଢ଼ା ଜାରି ରଖ, ଯାହାଫଳରେ କି ଯଦି ସିଲାବସ୍ କଟେ ବା 30% ସିଲାବସ୍ କଟେ ତାହେଲେ ତୁମେ ଯେଉଁ ପାଠ ପଢ଼ିଥିବ ସେଇ ପାଠ ତୁମର କାମ ଦେଇଦେବ। ଯଦି 100% ସିଲାବସ୍କୁ ନେଇକି ପାଠପଢ଼ା ଆରମ୍ଭ ହୁଏ ତାହେଲେ ତୁମେ 30% ସିଲାବସ୍ ପଢ଼ିଥିବ, ଆଉ ଯାହାର ବାକି ରହିଯାଇଥିବ ତାକୁ ମଧ୍ୟ ପଛରେ ପଢ଼ିକି କଭର୍ କରିପାରିବ। ବୁଝିପାରୁଛ ନା, ଏଇଟା ବୁଦ୍ଧିମତାର କାମ ହେବ ଯେ ତୁମେ ବର୍ତ୍ତମାନ ଯେଉଁ 30% କଟ୍ ଅଫ୍ ସିଲାବସ୍ ରହିଛି ତାକୁ ନେଇକି ପାଠପଢ଼ା ଷ୍ଟାର୍ଟ କର। ଆଉ ଯଦି ପରେ 30% କଟେ ତାହେଲେ ବି ତୁମର କିଛି କ୍ଷତି ହେବନି, କାହିଁକିନା ତୁମେ ସେଇ ସିଲାବସ୍ ଅନୁସାରେ ପାଠ ପଢ଼ିଛ। ଯଦି 100% ସିଲାବସ୍କୁ ନେଇକି ପାଠ ପଢ଼ାଯାଏ ତାହେଲେ ତୁମେ 30% କାଟିକି ପଢ଼ିଛ, ତାକୁ ପଛରେ ପଢ଼ିକି ମେକଅପ୍ କରିପାରିବ। ବୁଝିପାରୁଛ ନା ନାହିଁ ପିଲାମାନେ? ଦେଖ ସେଇ ହିଁ ନ୍ୟୁଜ୍ ରହିଛି। ପିଲାମାନେ ଦେଖ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନଲାଇନ୍ ଶିକ୍ଷା ଉପଲବ୍ଧ ଥିବା ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଛି। କେତେକ ସରକାରୀ ବିଦ୍ୟାଳୟ ସମେତ ସରସ୍ୱତୀ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରି ଘରୋଇ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରତିଦିନ କ'ଣ ହେଉଛି ପିଲା ନା 3ରୁ 4ଟି କ୍ଲାସ୍ କରି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ତେଣୁ ସିଲାବସ୍ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିବାରୁ ସମସ୍ତେ କ'ଣ ପଡ଼ିଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପିଲାମାନେ ଯେଉଁମାନେ ଅନଲାଇନ୍ ଶିକ୍ଷାଦାନରୁ ବାଦ୍ ପଡ଼ୁଛ ସେମାନେ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କର। ମୁଁ ଯେଉଁ ନମ୍ବର ଦେଉଛି ସେଇ ନମ୍ବରରେ କଣ୍ଟାକ୍ଟ କରିବ। ଅଷ୍ଟମ, ନବମ, ଦଶମ ପିଲାମାନଙ୍କ ପାଇଁ ମୁଁ ଅନଲାଇନ୍ ଶିକ୍ଷାଦାନ ଯୋଗାଇ ଦେବି। ଯେଉଁ ଆମର ସବୁ ଆପ୍ ରହିଛି, ଆପ୍ ମାଧ୍ୟମରେ 9776760266 ଯାହା ବି କିଛି ଡାଉଟ୍ ରହୁଛି ତୁମମାନଙ୍କର କ୍ଲିଅର୍ ହେବ ସବୁତିକ। ଏବଂ ଯେଉଁମାନେ କୋଚିଂ ସେଣ୍ଟର ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରିଛି। ଗୁଗୁଲ୍ ମିଟ୍ ଆପ୍ ହେଉ କି ଆମର ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ହେଉ, ତା ଦ୍ୱାରା ମୁଁ କ'ଣ କରିବି ତୁମମାନଙ୍କୁ ପାଠପଢ଼ା ଯୋଗାଇ ଦେବି ବିନା ମୂଲ୍ୟରେ। ତେଣୁକରି ଏଇଥିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ମେସେଜ୍ କଲାବେଳେ ତୁମର କ୍ଲାସ୍ର ନେମ୍ଟାକୁ ଲେଖିବ। ଲେଖିଲେ ମୁଁ କ'ଣ କରିବି ତୁମକୁ ସେଇ ଗ୍ରୁପ୍ରେ ଆଡ଼୍ କରିକି ଆମର ପାଠପଢ଼ା ଚାଲୁ ରହିବ। ଠିକ୍ ଅଛି ପିଲାମାନେ, ଦେଖ ଆଗକୁ ଯିବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କ'ଣ ହୋଇଛି ଚିରାଚରିତ ଚିରାଚରିତ ଭାବେ ପ୍ରଥମ ବିଷୟରୁ ପାଠପଢ଼ା ଆରମ୍ଭ କରିଛନ୍ତି। ପିଲାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଡକ୍ୟୁମେଣ୍ଟ ପଠାଉଛନ୍ତି। ଆଉ କେତେକ ସ୍କୁଲରେ କର୍ତ୍ତୃପକ୍ଷ ନୂତନ ସିଲାବସ୍ 2020-21 ଶିକ୍ଷାବର୍ଷ ସିଲାବସ୍ ଆଧାରରେ ପଢ଼ାଉଛନ୍ତି। ପିଲାମାନେ ଦେଖୁଛ ଯେଉଁ ଆମର 30% କଟ୍ ଅଫ୍ ସିଲାବସ୍ ରହିଛି ସେଇ ସିଲାବସ୍ ଅନୁଯାୟୀ ହିଁ ପଢ଼ୁଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ କ'ଣ କରିବେ, ଆଡ଼ଜଷ୍ଟ କରିପାରିବେ। ଏଇଠି ଲେଖା ହେଇଛି ପିଲାମାନେ, ପଢ଼ ଭଲ ଭାବରେ ଜାଣିପାରିବ। ଆଉ ଯେତେବେଳେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ କେଉଁ ସିଲାବସ୍ରେ ପାଠ ପଢ଼ାଯିବ, ସେ କର୍ତ୍ତୃପକ୍ଷ ଜଣେ କହିଥିଲେ କି ଯେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବିଚାର ନିଆଯାଇ ନାହିଁ କେଉଁ ସିଲାବସ୍ରେ ପାଠ ପଢ଼ାଯିବ, କାହିଁକିନା ବୋର୍ଡ଼ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତରେ ରହିଛନ୍ତି। ଦଶମ ଶ୍ରେଣୀ ପିଲାଙ୍କର ମାର୍କିଂ ଏବଂ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ କେମିତି ଠିକ୍ ସମୟରେ ବାହାର କରିବେ, ଯାହାଫଳରେ କି ସେ ତାଙ୍କର ଉଚ୍ଚଶିକ୍ଷା ଗୁଡ଼ିକ ଠିକ୍ ସମୟରେ ନେଇପାରିବେ। ସେଥିପାଇଁ ସେ ବ୍ୟସ୍ତ ଥିବାରୁ ଏ ବିଷୟରେ କୌଣସି ଆଲୋଚନା ହେଇନାହିଁ ତାଙ୍କ ଭିତରେ, କି କୌଣସି ବିଚାର ବିମର୍ଶ ହୋଇକି କୌଣସି ଫଳ ମିଳିନାହିଁ। ତେଣୁକରି ମୋ ମତରେ ପିଲେ 30% କଟ୍ ଅଫ୍ ସିଲାବସ୍କୁ ନେଇକି ହିଁ ଆମେ ପାଠପଢ଼ା ବର୍ତ୍ତମାନ ଚାଲୁ ରଖିବା।
जदि परवर्ती समय 100% सिलेबस को लेकिन पाठ पढ़ा हुए परवर्ती समय आम 30% कौन करिया मेकअप कर। ठीक अच्छे पे रोचे आउ एक वीडियो तुम मान सहित भेट हम से पर्यटन समस्त विदाय और समस्त को वीडियो को समस्त को धन्यवाद ज्ञापन करुँच कहीं वीडियो को संपूर्ण देखि। ठीक अच्छे पे रोचे।